ଜଲ୍ଦି ଆସ। ତମେ ପାଟି କରୁଛ କାହିଁକି? ଖାଲି ପାଟି କରୁନି ଭାଉଜ, এই কথাটা শুনিলা পরে তোমার গোড় হাত তলে মাটি রইবনি, আকাশটা তোমার মুন্ড উপরে ছেড়ি পড়িব। আরে গণেশ কথাটা তো কো সরবা শহরে আউ জনকু বাহা হই যাই। মিছে কইছো তুমি এমনি বলো মকে কি দিবে ମୁଁ ଉଠିବି ଯାଇପାରିବିନି। কইল ভাউজ ମୁଁ গনকে সর্বানা মিছটা কই পাই। আরে সে পুরা মো জীবন না তোমার কথা তো ঠিক অনুমান করছি। তোমার নিশ্চয় মনে হচ্ছে তুমি কি ভিতরে ফাটা সৃষ্টি করে ভাই এইটা হচ্ছে তোমার একটা চক্রান্ত। তুমি এই কথা কই পারিল ভাউজ? তুমি কথা কইবা পরিবর্তন মো বিবেক তো টিকে বাধা দেলা। তুমি কইল ভাউজ মো বুয়ার তা মা উপরে কোন বাধা আরে তোমার যদি মো উপরে বিশ্বাস ন হଉଛି এই সহরରୁ ଜଣେ ବାବୁ ଆସିଛନ୍ତି ସେ ସବୁ କଥା କହିବେ। କଣ ତାକୁ ମୁଁ ପଚାରିବି ଆଉ କି କଥା ମୁଁ ତାଙ୍କ ପାଖରୁ ଶୁଣିବି? କଣ ଶୁଣିବି ମୁଁ? ତୁମ ସ୍ୱାମୀ ସର୍ବ ପ୍ରଧାନ ସହର ଜଣେ ପତିତା ସାବିତ୍ରୀ ସାହାଣୀକୁ କୋର୍ଟ ମ୍ୟାରେଜ କରିଛନ୍ତି। ସତ ନିଅ ଦେଖ ଏ କୋର୍ଟ ମ୍ୟାରେଜ ଦେଖ। ତମେ ଚାଲ ମୁଁ ସମସ୍ତେ ସହରକୁ ଦେବି, ମୁଁ ତାଙ୍କ ପାଖକୁ ଦେବି, ମୁଁ ତାଙ୍କ ପଚାରି ସେ କାହିଁକି ଭଲ କାମ କଲେ, କାହିଁକି ଏମିତି ଭଲ କାମ କଲେ। କିଛି ଲାଭ ହବନି, ବରଂ ସେ ତମକୁ ଗଳା ଧକ୍କା ଦେଇ ଦାଣ୍ଡକୁ ଛାଡ଼ିଦବ। କାହିଁକି ମତେ ଗଳା ଧକ୍କା ଦେବେ? ମୋ ସଫା ସିଧାରେ ମୁଁ ଅଧିକା ନେଇଯିବି, ମୋ ଭଲ ପାଇବାର ଋଣ ମୁଁ ତାକୁ ମାଗିବାକୁ ଯିବି। ଭାଉଜ ପରକିଆ ଭିତରେ ସେ ପୁରା ଅନ୍ଧ ହେଇଯାଇଛି, ସେ କଣ ତମକୁ ଚିହ୍ନି ପାରିବ? କାହିଁକି ଚିହ୍ନି ପାରିବେନି? ଆରେ ସେଥିର ଭିତରେ ହବନିଆ ଦଶକ ବେଳକୁ ସାକ୍ଷୀ ରଖି ସେ ମତେ କଥା ଦେଇଥିଲେ ଜୀବନରେ ମତେ ସେ କେବେ ଠକି ଦେବେନି ବୋଲି। ତାକୁ ଛାଡ଼ି ମୁଁ କେବେ ବଞ୍ଚି ପାରିବିନି। ମୁଁ ତୁମ ସ୍ୱାମୀକୁ ତୁମ ପାଖକୁ ଫେରାଇ ଆଣିବି, କିନ୍ତୁ ସେଥିପାଇଁ ଯଥେଷ୍ଟ ଟଙ୍କା ଦରକାର ଆଉ ଭଲ ଓକିଲ ବି ଦରକାର। ଏତେ ଟଙ୍କା ମୁଁ କୋଉଠୁ ଆଣିବି ବାବୁ? ମୁଁ ଦେବି। ତୁମ ପରି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ମୋର ଧର୍ମ। ଯେତେ ଟଙ୍କା ଦରକାର ମୁଁ ଦେବି। ହଁ ସତ, ଡେରି ହେଇଗଲେ କଥା ସରିଯିବ। ଆମକୁ ଆଜି ହିଁ ଓକିଲଙ୍କ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ। ମୋ ସ୍ୱାମୀକୁ ଆଣିବା ପାଇଁ ଆପଣ ଯୋଉଠିକି କହିବେ ମୁଁ ସେଇଠିକି ଯିବି। ମୋ ଭାଉଜ ଆରେ ମୁଁ ବି ତୁମ ସହିତ ଯିବି। ସପନା ତମେ ଯଦି ଆମେ ଦି ଜଣ ଯଦି ଏଠୁ ଚାଲିଯିବା ତାହେଲେ ମୋ ଛୁଆମାନଙ୍କ ଦାୟିତ୍ୱ ନବ କିଏ? ହଁ ଏ ଦିନେ ଦୁଇ ଦିନର କଥା, ସେ ସ୍ୱାମୀ ସ୍ତ୍ରୀ ତାଙ୍କ ପିଲାଙ୍କ ପାଖକୁ ଫେରିଲା ପର୍ଯ୍ୟନ୍ତ ପିଲାଙ୍କ ଦାୟିତ୍ୱ ତୁମର। ଏବେ ଚାଲନ୍ତୁ। ହେ ସପନା ମୁଁ ଏଥର ଆସୁଛି ସପନା। ମୋ ରାଜରାଜୀଙ୍କ ଦାୟିତ୍ୱ ତମକୁ ଲାଗିଲା। ଭାଉଜ হে মা বরুণে জীবন সারা তোতে কিছু মাগিনিলো মা, আজ কেবল তোতে এতিকি মাগুছি মো সরবা ଆଉ ମୋ ଭାଉଜକୁ ତା ପିଲାମାନଙ୍କ ପାଖକୁ ଭଲରେ ଭଲରେ ଫେରେଇ ଆଣେ ମା, ଭଲରେ ଭଲରେ ଫେରେଇ ଆଣେ।